ସତ ଅପରାଧ ମିଛ ରାଜନୀତି ମମିତା ମାମଲା ପରେ ବିଜେପିର ପଲିଟିକାଲ ଟୁରିଜିମ୍ ସମବେଦନା ନାଁରେ ନୀତି କରୁଛନ୍ତି ପଲିଟିକାଲ ଷ୍ଟଣ୍ଟ କ୍ରାଇମ୍ ସ୍ପଟରେ ଫଟୋ ସେସନ୍ ମମିତା ମୃତ୍ୟୁକୁ ଦିନ କେଇଟା ପୁରିନି ପରିବାର ଆଖିରୁ ଲୁହ ଶୁଖିନି ହେଲେ ଘଟଣା ଆଞ୍ଚରେ ଚାଲିଛି ରାଜନୀତିର ରୁଟି ସେକା ପରିବାରକୁ ନ୍ୟାୟ ନୁହେଁ ନିଜ ଭାଗର ରାଜନୈତିକ ଫାଇଦା ପାଇଁ ମମିତାଙ୍କ ଘରକୁ ଛୁଟୁଛି ନେତାଙ୍କ ଗାଡ଼ି ଯୁଆଡ଼େ ଦେଖିଲେ ନେତା କର୍ମୀ ହାଉ ଯାଉ ମୃତ ଝିଅ କଥା କେତେଥର କହିବେ ଆଉ କେତେ କାହାକୁ କହିବେ ମନ ଭିତରର ଅଦେଖା ଘାକୁ ବାରମ୍ବାର ଉଖାଡ଼ି ଦେଉଛନ୍ତି ନେତା ଆଜି ଜଣେ ତ କାଲି ଆଉ ଜଣେ ଅଯଥା ପ୍ରଶ୍ନରେ ଅଥୟ କରୁଛନ୍ତି ଏପରିକି ବାରମ୍ବାର ପ୍ରଶ୍ନରେ ଅସ୍ତବ୍ୟସ୍ତ ହୋଇ ବେହୋସ ହୋଇଗଲେ ମମିତାଙ୍କ ମା ତଥାପି ଅଟକିଲାନି ପ୍ରଶ୍ନ ସରିଲାନି ସମବେଦନା ରାଜନୀତି ଏସବୁ ପରେ କୋହଭରା କଣ୍ଠରେ ହାତ ଯୋଡ଼ି ରାଜନୀତି ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ମମିତାଙ୍କ ବାପା ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ଗୋବିନ୍ଦଙ୍କୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି ଝିଅର ଆଉ ଦୁଇ ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହେଉ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଯେହେତୁ ସେ ଆସାମୀକୁ ଧରିଛନ୍ତି ନିବେଦନ କରୁଛି ମୁଁ ମୋ ଝିଅ ପ୍ରତି ଯେଉଁମାନେ ରାଜନୀତି କରୁଛନ୍ତି ଏଇଟା ବନ୍ଦ କରନ୍ତୁ ମମିତାଙ୍କ ଘରେ ସରିନଥିଲା ବିଜେପିର ପବ୍ଲିସିଟି ଷ୍ଟଣ୍ଟ ମିଛ ସମବେଦନା ପରେ ସରଜମିନ ତଦନ୍ତ ନାଁରେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ବିଜେପି ନେତା ହେଲେ ଦେଖନ୍ତୁ କ'ଣ କରୁଛନ୍ତି ଯେଉଁ ସ୍ଥାନ ଖୋଳା ହୋଇ ମମିତାଙ୍କ ମୃତଦେହ ମିଳିଥିଲା ସେଠାରେ ଫଟୋ ସେସନ୍ କରିଥିଲେ ବିଜେପି ନେତା ଉଠା ଚାଲିଥିଲା ଗ୍ରୁପ୍ ଫଟୋ ବିଜେପି ନେତାଙ୍କ ଏପରି ମାଇଲେଜ୍ ରାଜନୀତିକୁ ନିନ୍ଦା କରିଛନ୍ତି ମହାଲିଙ୍ଗ ବାସିନ୍ଦା ନାଇଁ ଏଇଠି ଯେଉଁ ଫଟୋ ଗୁଡ଼ାକ ନେଉଛନ୍ତି ସେମାନେ ଆମକୁ ନ୍ୟାୟ ଦେଉନାହାନ୍ତି ସେଗୁଡ଼ାକ ଆମକୁ ବି ବାଧୁଛି ସମସ୍ତ ପ୍ୟାରେଣ୍ଟସ୍କୁ ବାଧୁଛି ଫଟୋ ଉଠାଇବା ସାର୍ ଘୋର ଅନ୍ୟାୟ ହେଉଛି ଏବଂ ବିନା କାରଣରେ କଲେଜ ପ୍ରତି ଆକ୍ଷେପ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ଷେପ କରୁଛନ୍ତି ସେଇଟା ଘୋର ଅନ୍ୟାୟ ବେମତଲବ ରାଜନୀତି କରୁଛନ୍ କିନ୍ତୁ ଆମେ ଏରିଆର ଲୋକ ଆମ ଗାଁ ଲୋକ ଆମକେ ପିଲାମାନଙ୍କର ପାଠ ଦରକାର ଆମକେ କଲେଜ ଦରକାର କଲେଜରେ ଯେନ୍ତା ଭଲ କରି ପାଠ ପଢ଼ାବା ପିଲାମାନେ ଭଲ କରି ରହିବେ ସେତିକି ଆମକେ ଦରକାର ଅଛି ଆର୍ ଏ ରାଜନୀତି ଆମକେ ଦରକାର ନାଇଁ କଂଗ୍ରେସ ବି ଚାହୁଁଛି ସେ ରାଜନୀତି କରୁଛି ଆଉ ବିଜେପି ରାଜନୀତି କରୁଛି ତଦନ୍ତ ତା ବାଟରେ ଚାଲିଛି ପୋଲିସ ପଞ୍ଝାରେ ଅଭିଯୁକ୍ତ ତଥ୍ୟ ପ୍ରମାଣ ସବୁ ମିଳିଛି ଆଇନ ବ୍ୟବସ୍ଥା ଅନୁସାରେ ବିଚାର ହେବ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବ ହେଲେ ଏଭଳି ସମ୍ବେଦନଶୀଳ ଘଟଣାରୁ ରାଜନୈତିକ ଫାଇଦା ନେବାକୁ ସୁଯୋଗ ଖୋଜୁଛନ୍ତି ବିରୋଧୀ ଉଭୟ ବିଜେପି ଓ କଂଗ୍ରେସ କହୁଛନ୍ତି ଗୋବିନ୍ଦ ସାହୁଙ୍କ କଳା କାରନାମା ବହୁ ପୂର୍ବରୁ ଜଣାଥିଲା ହେଲେ ପ୍ରଶ୍ନ ଉଠୁଛି ସେ ସମୟରେ କାହିଁକି ମୁହଁ ଖୋଲିନଥିଲେ ମହାଲିଙ୍ଗରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ରଶ୍ମିରଞ୍ଜନ ପୋଟେଲ ବାଳକୃଷ୍ଣ ନାୟକ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।